ଖାଲି ଅଧିକାରୀ ମାନେ ବସିଲେ ସବ୍ କଲେକ୍ଟର ଫଲେକ୍ଟର ହଉଛି କିଏ ମନା କରୁଛେ କର ମନା ନଥୁଡି ଅଛେ ଧାନ ମାର୍କେଟରେ ଯେନ୍ ବନ୍ଦ ହେଇଛି ତାଲା ପକେଇଛନ୍ ଏଟା କାଁ ଥିଲେ କାଁ ସମସ୍ୟା କାଁ ହେଲା ଦେଖୁନ୍ ଗଲା 3 ତାରିଖ ଦିନ ଆମର DRDO ଅଫିସରେ ପ୍ରୋକ୍ୟୁରମେଣ୍ଟ ମିଟିଂ ଡକେଇଥିଲେ ଆମର ଜିଲ୍ଲାପାଳ ସେନୁ ତାଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଥିଲା ଯେ 14 ତାରିଖ ମାର୍କେଟ ଖୋଲିବା ହେଲେ ଆମର ସବୁ ଚାଷୀ ଭାଇମାନେ ଯେହେତୁ ଧାନ ପ୍ରଡକ୍ସନ୍ ହେଇଗଲାନ ତାଙ୍କର 14 ତାରିଖ ହିସାବରେ ଆମେ ଆଜି ମାର୍କେଟ୍କେ ଆଇ 19-20 ଗାଡ଼ି ମାଲ ଧରିକି ଯାଇଛୁ ବୋଲେ ତାଙ୍କର ଜିଲ୍ଲା ପ୍ରଶାସନ ଭିତରେ କିଏ ଦେଖାନି ଅଫିସର କେନ୍ସି ଅଧିକାରୀ କି ତାଙ୍କର ମିଲର୍ସ କି ତାଙ୍କର ଯେନ୍ ଧ୍ୟାନ ଉଠାବାର ସଂସ୍ଥାମାନେ କିଏ ନାଇଁ ଆସି ରହିଥିଲି ଯେନ୍ ଅଧିକାରୀମାନେ ଅଛନ୍ ଆମର ଇନୁ RMCA ହେଲା କି ଆମର ସୋସାଇଟିର ହେଲା ଆଉ ତାଙ୍କର ସପ୍ଲାଏ ଅଫିସର୍କେ ଆମେ ତାଲା ଦେଇଛୁ ଆପଣ ଫେର୍ କାଣା ଡିମାଣ୍ଡ କରୁଛନ୍ତି ଆମର ଡିମାଣ୍ଡ ହେଉଛି ଯେ 14 ତାରିଖ ମାର୍କେଟ୍ ଖୋଲିଛନ୍ ଯେହେତୁ ତାଙ୍କର ପଦକ୍ଷେପ ଥିଲା ଜିଲ୍ଲାପାଳଙ୍କର
କି ଆମେ ବି ଆମର ଡିମାଣ୍ଡ ଥିଲା ଚୌଧୁରୀ ଖୋଲୁନ୍, ସେ ମାନିଥିଲେ ସେନୁ। ଆଉ ଚୌଧୁରୀ ଯେତେ ଖୋଲିଛି ଆମର ଧାନ ଆଜି ବିକ୍ରି ହେବାର କଥା, ଆଉ ଆମର ଲେବର ମାନେ ଯେନ୍ ଚାଷୀ ଭାବେ ଧାନ କାଟରା ସରି ଆଇଲେନ, ତାର ଲେବର ମାନେ ଯିବେ, ତ ପେମେଣ୍ଟ ବି ଜଲ୍ଦି ଦରକାର ଅଛି। ଆଜି ଜିଲ୍ଲା ପ୍ରଶାସନ ଆମର ଧାନକେ ଘିନୁ, ଆଉ ଆମର ପେମେଣ୍ଟ ବି ଜଲ୍ଦି ଦେଉ, ଯେ ଆମେ ଚାଷୀମାନେ ଲେବର ଫେବର ବଟେଇ ପାରମୁ। ଯେନ୍ ତାଲା ଦେଇଛନ୍ ସେ ବିଷୟରେ କିଛି ପ୍ରଶାସନିକ ଖବର କଲା ନା? ହଁ, ପ୍ରଶାସନିକ ଖବର କଲେ ସେ ପଠେଇଛନ୍ ବି ଯେ ଆମର ଯେନ୍ଟା ତାମାନେ ହେବା ଧାନକେ ରଖି ପକଉନ୍, ଆଉ ପଛେ ମାର୍କେଟ ଯେବେ ଖୁଲ୍ବା ସେଟା ରିଲିଜ୍ କର୍ମା ବୋଲି। ଆମେ ସେଟା ଏଗ୍ରି ନାଇଁ ହେବାର, ନାଇଁ ମାନବାର, ଯେ ସେମାନେ ଯେହେତୁ ଧାନ ଆଗର ମିତାର ଯେନ୍ତା ଆମର ଘିନା ବିଘା ସୁରୁଖୁରୁ ଚାଲିଲା, ସେନ୍ତା ଘିନା ବିଘା ଚାଲୁ। ଆମର ମୁଇଁ ତ ଧାନ କାଟବାର କିଛି ନାଇଁ ହେଲେ ମାସେ ହେଲାନ, ମୋର ଅଲରେଡ଼ି 80-90% ଧାନ କାଟିକିରି ସବୁ ଧାନ ରେଡ଼ି ଅଛେ। ଆମର ଓଡ଼ିଶା ସରକାର ଡିକ୍ଲାରେସନ୍ ଦେଲେ ଯେ 5 ତାରିଖ ତାର ମାନେ ମାର୍କେଟ ଖୋଲ୍ବା ବୋଲିକିରି, କିନ୍ତୁ ଫେର୍ ଆମର ମିଟିଂ ଡାକିକିରି ସମ୍ବଲପୁର ଡିଷ୍ଟ୍ରିକ୍ଟ ସେଇଟା 14 ତାରିଖରେ ଫାଇନାଲ୍ କଲେ ଯେ ଆମେ 14 ତାରିଖ ଖୋଲ୍ମା ବୋଲିକିରି, ଆଉ କାଲି ପୁଣି ମାଇକ୍ରେ ସବୁ ଆନାଉନ୍ସ ହେଲା ଯେ 14 ତାରିଖ ମାର୍କେଟ ଖୋଲା ହେବ, ଆପଣମାନେ ଧାନ ଧରିକିରି ବିକ୍ରିକିରି ଆଇବେ। କିନ୍ତୁ ଆଜି ଆମେ ଯେତେବେଳେ ଧାନ ଧରିକିରି ଆଇଛୁ ତାର କିଛି ବ୍ୟବସ୍ଥା ନାଇଁନ। ଆର୍ ସବୁଥିରୁ ବଡ଼ ଦୁଃଖର କଥା ଯେ ଆମର ଏଇ ମାର୍କେଟରେ 2 ପଞ୍ଚାୟତର ଧାନ ଆସି, ଗୋଟେ ହେଲା କଡ଼ୁଲା ପଞ୍ଚାୟତ, ଆଉ ଗୋଟେ ବସନ୍ତପୁର ପଞ୍ଚାୟତ। ବସନ୍ତପୁର ପଞ୍ଚାୟତର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କାଣା କିଛି ତାର ନାଁ ଗାଁ ବି ନୁହେଁ ହୁଏ, ଧାନ ସବୁ କଟିକିରି ରେଡ଼ି ହେଇସାରିଲାନ, କାଣା କରିବେ କାଣା କିଛି ତାଙ୍କର କିଛି ଆଜି ପର୍ଯ୍ୟନ୍ତ ପ୍ରସ୍ତୁତି ତାଙ୍କର କିଛି ନାଇଁନ। ମାର୍କେଟ ଯେନ୍ ଲେଟ୍ ହେବ ଇଥର ହେଇଛେ ନା ଅନ୍ୟ ଅଲଗା ଥର ବି ହେଇଛି? ଇଟା ଇଟା ସବୁବେଳେ ତାଙ୍କର ବୁତା ହେଇ, ତା ପ୍ରଶାସନିକର ଗଲତି ହେ। ଇମାନେ 6 ମାସ ଟାଇମ୍ ମିଳୁଛେ, ତାକୁ କେବେ କାଗଜପତ୍ର ତାଙ୍କର ସେଟିଂ ନାହିଁ ପାର୍ବାର, ଯେତେବେଳେ ଏଇ ବର୍ଷ ବୋଲି ନାଇଁନ। ଯେବେ ଧାନ ବିକି ଆଇଲେ କେନ୍ସି ଥର ତାର ମାନେ ପହଲାନୁ ମାର୍କେଟରେ ଏଇ ସମସ୍ୟା ସବୁବେଳେ ଲାଗି ରହୁଛି।